ସମସ୍ତଙ୍କୁ ଭଲ ଭାବିଲେ ସମସ୍ତେ ଭଲ ହେବେ, ସମସ୍ତଙ୍କୁ ନିଜର ଭାବିଲେ ସମସ୍ତେ ନିଜର, ତମେ ସମସ୍ତଙ୍କୁ ପର ଭାବିଲେ ସମସ୍ତଙ୍କୁ ପର ଭଳିଆ ଲାଗିବେ ଆଉ। କଣ ଅଛି ଜୀବନରେ, ଆଜି ଜୀବନ କାଲି କି ନାହିଁ, ମରିଗଲେ ଦି ଦିନ, ଆଜି ମଲେ କାଲି କି ଦି ଦିନ, ମଣିଷ ଜନ୍ମ ପାଇଛ ଦୁର୍ଲଭ ଜନ୍ମ, ସହିଲେ ସହିଲା, ଆଉ କଣ ଆସିବ ମଣିଷ ଜନ୍ମ। ହସ ଖୁସି ଯେତିକି ଯେତିକି ରୋଜଗାର କରୁଛ, ଯେତିକି ଆମଦାନୀ କରୁଛ, ସେ ଖାଇ ପିଇକି ଖୁସିରେ ରହିକି କେମିତି ଅତିବାହିତ କର। ଭଲ ଭଲ ଭାବିବ, ବହୁତ ଅଛି ସେ କାମ ଟିକେ କଣ୍ଟ୍ରୋଲ ହେଇ।